ହାଇ ସାଙ୍ଗମାନେ, ଆମେ ଚାଲିଲୁ ସମୁଦ୍ର କୂଳ ଗାଧୋଇବା ପାଇଁ। ବାଟରେ ଗଲାବେଳେ ଆମେ ପହଞ୍ଚିଗଲୁ ପୁରୀ ସ୍ୱର୍ଗଦ୍ୱାରରେ। ସେ ଜାଗାରେ ଗୋଟେ ଅଲଗା ପ୍ରକାର ଫିଲିଂ ଆସିଲା ଆଉ ରିଅଲାଇଜ୍ ହେଲା କି ମଣିଷର ଏତେ ଗର୍ବ ଅହଙ୍କାର କ'ଣ ପାଇଁ, କାରଣ ଜୀବନର ଶେଷ ତ ଏଇ ଜାଗାରେ। ବାସ୍, ଏତିକି ଭାବି ଭାବି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ସେଠାରେ ଆମର ମଜାମସ୍ତି କମିଲାନି ମ। ସମୁଦ୍ରର ଭ୍ୟୁକୁ ଏନ୍ଜୟ କରିସାରିବା ପରେ ବାକି ଆମେ ଡିସାଇଡ଼୍ କରିପାରୁନଥିଲୁ କେଉଁଠି ଗାଧେଇବୁ, କାରଣ ବହୁତ ଭିଡ଼ ଥିଲା। ଗଲାବେଳକୁ ଦେଖିଲୁ ଯେ ଭାଇ ଜଣକ ବାଲି ଥେରାପି ନେଉଛନ୍ତି। ତାପରେ ଏଠି ସମୁଦ୍ରରେ ଜାଗା ମିଳୁନି, କିନ୍ତୁ ଇଏ ଗଲାଣି ସେଠି ଷ୍ଟାଇଲ ମାରି ଚଷମା କିଣିବାକୁ। ଆସେ ଆସେ। ବାସ୍, ଆମକୁ ଜାଗା ମିଳିସାରିଲା ପରେ ଆମେ ସେଠାରେ ବହୁତ ସାରା ମଜାମସ୍ତି କଲୁ। ଆଉ ଡର ଲାଗୁଥିଲା, କିନ୍ତୁ ପାଣିରେ ବୁଡ଼ିବାର ଯେଉଁ ଏକ୍ସାଇଟମେଣ୍ଟଟା, ସେଇଟା ବି ବଢ଼ିଆ ଲାଗୁଥିଲା। ଆମର ତଥାପି ମଜାମସ୍ତି କମୁନଥିଲା। ହେ ପ୍ରଭୁ, ଏ ପିଲାକୁ ମୁଁ କ'ଣ କହିବି? ଶେଷରେ ସମୁଦ୍ର କୂଳକୁ ସାମ୍ପୋ ନେଇକି ଆସିଛି, ସନସିଲ୍କ ସାମ୍ପୋ ମୁଣ୍ଡ ସଫା କରିବାକୁ। ସେ ତାକୁ ମନେ ମନେ ୱାଟର ପାର୍କ ଭାବି ସାରିଲାଣି। ବାସ୍, ଭଲ ଭାବରେ ସେ ସଫା କରୁ। ବାସ୍, ସଫା କରି ସାରିଲା ପରେ ଦେଖୁନାହାନ୍ତି କେତେ ଷ୍ଟାଇଲ ତାର। ହେ ପ୍ରଭୁ, ଏଠି ବି ଦେଖନ୍ତୁ, ତା ଷ୍ଟାଇଲ ମରା କମିନି ସାମ୍ପୋ କରିସାରିଲା ପରେ। ଆମର ଏ ରୂପ ଦେଖି ଆପଣମାନେ ବୁଝିପାରୁଥିବେ ଯେ ଆମର କେଉଁ ଅବସ୍ଥା ହେଇଛି। ବାସ୍, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ, ଟାଟା।